କେଦାରନାଥରେ ପ୍ରଳୟ ଆପଣଙ୍କୁ ନିଶ୍ଚୟ ମନ ଥିବ। ପ୍ରକୃତିର ସେହି ତାଣ୍ଡବ ଭୁଲିବା ବି ଏତେ ସହଜ ନୁହେଁ, କିନ୍ତୁ ଆପଣ ଜାଣିଛନ୍ତି କି ଦେବଭୂମି ଉତ୍ତରାଖଣ୍ଡରେ ପୁଣି ସେହିଭଳି ଏକ ବିପଦ ଆଶଙ୍କା ରହିଛି। ତେବେ ଏଥର ଯଦି ପ୍ରଳୟ ଆସେ ତେବେ ଭୟାବହତା ସବୁ ବିପର୍ଯ୍ୟୟକୁ ବଳି ଯାଇପାରେ। କେଉଁଠି ଏଭଳି ଆଶଙ୍କା ଦେଖାଦେଇଛି, କେଉଁ କାରଣ ପ୍ରଳୟକୁ ଆମନ୍ତ୍ରଣ କରୁଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏହି ଦୃଶ୍ୟ ମନେ ପଡ଼ିଲେ ଆଜି ଆତଙ୍କ ଖେଳିଯାଏ। ବନ୍ୟା ବର୍ଷା ଓ ଭୂସ୍ଖଳନ ସାରା ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଥିଲା। ରୁଦ୍ରପ୍ରୟାଗ, ଚମୋଲି, ଉତ୍ତରକାଶୀ, ବାଗେଶ୍ୱର, ଅଲମୋଡ଼ା ଓ ପିଥୋରଗଡ଼ରେ କ୍ଷୟକ୍ଷତିର ଦୃଶ୍ୟ ଅତ୍ୟନ୍ତ ଭୟାନକ ଥିଲା। ପ୍ରାଣ ହରାଇଥିଲେ ହଜାର ହଜାର ଲୋକ। ବନ୍ୟା ପାଣିରେ ବହିଯାଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଏହି ପ୍ରଳୟରୁ ଉତ୍ତରାଖଣ୍ଡ ଏଯାଏଁ ଠିକ୍ ଭାବେ ବାହାରି ନଥିବା ବେଳେ ଆଉ ଏକ ବିପର୍ଯ୍ୟୟ ମୁଣ୍ଡ ଉପରେ ବୁଲୁଛି। କେଦାରନାଥ ଧାମରୁ 31 କିଲୋମିଟର ଉପରେ ପ୍ରଳୟର ଆକାର ଧୀରେ ଧୀରେ ବଢ଼ୁଛି। ଭାଗୀରଥୀ ନଦୀ ନିକଟରେ ଆବର୍ଜନା ଜମା ହୋଇ ବଡ଼ ଆକାର ଧାରଣ କରୁଛି, ଯାହା ନଦୀର ସ୍ରୋତକୁ ରୋକିଛି। ଫଳସ୍ୱରୂପ ବଢ଼ି ଚାଲିଛି ନଦୀର ଜଳସ୍ତର। ଏଥିରୁ ସବୁଠୁ ଅଧିକ ବିପଦ ଗଙ୍ଗୋତ୍ରୀ ଧାମ ପ୍ରତି ରହିଛି। ଯେଉଁମାନେ ଏ ପାହାଡ଼ି ଅଞ୍ଚଳକୁ ଭଲ ଭାବେ ଜାଣିଛନ୍ତି ସେମାନଙ୍କ ମଧ୍ୟରେ ଏବେଠୁ ଭୟର ବାତାବରଣ ଖେଳିଗଲାଣି। ସେମାନଙ୍କୁ ଲାଗୁଛି ଯେ ଏଥର ଯଦି ଜଳ ପ୍ରଳୟ ହେଲା ତାହେଲେ କେଦାରନାଥ ବିପର୍ଯ୍ୟୟରୁ ଅଧିକ ଭୟଙ୍କର ହୋଇପାରେ। ବୁଝିଏ କି ଇଏ ହମାରି ମାଙ୍ଗ 2013 ମେ ଓ ଆପଦା 2016 ମେ ଯୋ ଆଇ କେଦାରନାଥ ମେ ତବସେ ଯହାଁ କା ପାନି କା ଯୋ ଲେବଲ ହେ ଓ ଦିନ ଦିନ ପ୍ରତିଦିନ ବଢ଼ ରହା ହେ କ୍ୟୁକି ଇତନା ମଗ ହେ ଇତନା ଜ୍ୟାଦା ଯହାଁ ପର ବଜରୀ ଓ ରୋଡ଼ି ଉସମେ ପଡ଼ା ହୁଆ ହେ ଗଙ୍ଗା ମେ ଉସସେ ଲେବଲ ବଢ଼ ରହା ହେ। तो पिछली बार थोड़ा ये हो कि थोड़ा सा एक आरसीसी दीवार थी उसने इसको रोक दिया, वरना सारे मंदिर को बहुत ज्यादा खतरा था। गंगा नदी रो गंगोत्री धाम को किभली विपद रही छी, केमिति ही जल तांडव रो स्क्रिप्ट प्रस्तुत हो छी देखंतु। गंगोत्री रो गोमुख रो बाहरी छी भागीरथी नदी। भागीरथी रो स्रोत रे लगातार जमुछी आवर्जना। आवर्जना रे रही छी मोरम पत्थर। ଆବର୍ଜନା ଜମିବା ସହ ବଢ଼ୁଛି ଭାଗୀରଥୀ ନଦୀର ଜଳସ୍ତର। ମୌସୁମୀ ବର୍ଷାରେ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି, ଆଉ ଏଭଳି ହେଲେ ବିପର୍ଯ୍ୟୟ ଆସିପାରେ। यहाँ पर आपने देखा कि गंगा मैया में सिल्ट बहुत आती है, पत्थर बहुत आते हैं। जैसे ही यहाँ बरसात होती है, बरसात के बाद काफ़ी सिल्ट और पत्थर इतने आ जाते हैं कि गंगा जी का मूवमेंट कभी भी किसी तरफ हो सकता है। ये आपने 2016 में 15-16 जुलाई 2016 को आपने देखा भी होगा, एक बार गंगा मैया का जो है बहुत ज़्यादा जो है जलस्तर बढ़ गया था। जलस्तर बढ़ा पूर्व नदी स्रोत को रोकुवा आवर्जना सफा कले संभाव्य प्रलय को रोका जा पार ନହେଲେ କେଦାରନାଥ ଭଳି ବିପର୍ଯ୍ୟୟ ହୋଇପାରେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଜେସେ କେଦାରନାଥ ମେ ଆପଦା ଆଇ ନ ଚୋରାବାରୀ ଗ୍ଲେସିୟର ଯୋ ହେ ଫଟା ତୋ ତୋ ନଜଦିକ ଥା ପାସ ୟହାଁ ବି ଠିକ ଓହି ସ୍ଥିତି 2017 ମେ ନୀଲାତାଲ ଜବ ଗୋମୁଖ ସେ 3 କିଲୋମିଟର ଉପର ଜବ ଓ ଫଟା ତୋ ସେ ଯୋ ହେ ପୁରା ମଲବା ଯୋ ହେ 18 କିଲୋମିଟର 19 କିଲୋମିଟର ତୋ ଓ ହେ ଗଙ୍ଗୋତ୍ରୀ ସେ ଗୋମୁଖ ଉସେ 3 କିଲୋମିଟର ଉପର ପୁରା ମଲବେ ସେ ପଟି ହୁଏ ଭାଗରେଥି तो ये स्थिति जो है क्योंकि आबादी नज़दीक नहीं थी इसलिए ज़्यादा नुकसान और हो वाला नहीं हुआ, तो वही स्थिति केदारनाथ वाली स्थिति और दोबारा भी आ सकती है। ଭାଗୀରଥୀର ପ୍ରଖର ସ୍ରୋତ ପାଣି ଜମା ହେଲେ ନଦୀ ନିକଟବର୍ତ୍ତୀ ଅଞ୍ଚଳ ଆଡ଼କୁ ମୁହାଇବ, ଯାହାଫଳରେ ତଳିଆ ଅଞ୍ଚଳରେ ଥିବା ଲୋକେ କ୍ଷତିଗ୍ରସ୍ତ ହେବେ। ତେଣୁ ବେଳ ଥାଉ ଥାଉ ବିପର୍ଯ୍ୟୟକୁ ରୋକିବାକୁ ପଦକ୍ଷେପ ନେବାକୁ ପଡ଼ିବ। ଉତ୍ତରାଖଣ୍ଡ ଜଗମୋହନ ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ।